ନମସ୍କାର, ମୁଁ ଦୀପକ। ଆଜି ମୋର ସୁରଚିତ ଲେଖା ଆପଣମାନଙ୍କୁ ଶୁଣାଇବାକୁ ଚାହିଁବି। ଏ ଲେଖାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଏବେ ଅତି ନିକଟରେ ପାଖେଇ ଆସୁଛି ନିର୍ବାଚନ। ସେଇ ନିର୍ବାଚନ ଉପରେ ମୋର ଲେଖାଟି। ଲେଖାଟି ଶୁଣାଇବା ପୂର୍ବରୁ ଏତିକି କହିବି, ମୋର ଏଇ ଲେଖାରେ କାହାକୁ ଆକ୍ଷେପ କରି ମୁଁ କିଛି କହିନାହିଁ। ଆସନ୍ତୁ ଶୁଣିବା ମୋର ଲେଖା। ଆସୁଛି ନିର୍ବାଚନ, ଆମେ ଜନତା ଦେବା ଭୋଟ। ଆସୁଛି ନିର୍ବାଚନ, ଆମେ ଜନତା ଦେବା ଭୋଟ। ଭୋଟ ପାଇଁ ନେବା ନାହିଁ କାହା ପାଖରୁ ନୋଟ। ଗାଁର ବିକାଶ ପାଇଁ, ଗାଁର ବିକାଶ ପାଇଁ କରିବ ଯେ କାମ, ଗାଁର ବିକାଶ ପାଇଁ କରିବ ଯେ କାମ ସକାଳରୁ ସଞ୍ଜ, ଆଦର୍ଶ ମଣିଷଟେ ହେଇଥିବ ସିଏ, ଜନତାଙ୍କୁ କହୁନଥିବ ମିଛ। ଆସ ଆମେ ସଭିଏଁ ଭୋଟ ଦେଇ କରିବା ତାଙ୍କୁ ସରପଞ୍ଚ। ଆସ ଆମେ ସଭିଏଁ ଭୋଟ ଦେଇ କରିବା ତାଙ୍କୁ ସରପଞ୍ଚ। ବୁଝିବ ଯିଏ ଗରିବମାନଙ୍କର ଦୁଃଖ, ବୁଝିବ ଯିଏ ଗରିବମାନଙ୍କର ଦୁଃଖ, ବୁଝି ବି ପାରୁଥିବ ଦରଦି ପେଟର ଭୋକ। ସରକାରୀ ଯୋଜନାରେ ସାମିଲ ପାଇଁ ଗରିବଠୁ ନେଉନଥିବ ଲାଞ୍ଚ, ନ୍ୟାୟ ଅନ୍ୟାୟରେ କରୁନଥିବ ସିଏ ଉଚ୍ଚ ନୀଚ। ଆସ ଆମେ ସଭିଏଁ ଭୋଟ ଦେଇ ତାଙ୍କୁ କରିବା ସରପଞ୍ଚ। ଆସ ଆମେ ସଭିଏଁ ଭୋଟ ଦେଇ କରିବା ତାଙ୍କୁ ସରପଞ୍ଚ। ସବୁଠୁ ବଡ଼ କଥା ମୋର ମା ମାଉସୀଙ୍କ ପାଇଁ, ସବୁଠୁ ବଡ଼ କଥା ମୋର ମା ମାଉସୀଙ୍କ ପାଇଁ, ଗାଁର ସ୍ୱାଭିମାନ ଆଉ ଗୌରବ ପାଇଁ, ଗାଁର ସ୍ୱାଭିମାନ ଆଉ ଗୌରବ ପାଇଁ ଆଣୁନଥିବ ଯିଏ ଟିକେ ବୋଲି ଆଞ୍ଚ, ସବୁ ସମସ୍ୟାର ସମାଧାନ କରୁଥିବ, ସବୁ ସମସ୍ୟାର ସମାଧାନ କରୁଥିବ, କୋର୍ଟ କଚେରୀ ଥାନାକୁ ଦଉନଥିବ କେସ୍ ଦିନକୁ ଚାରି ପାଞ୍ଚ, ଦିନକୁ ଚାରି ପାଞ୍ଚ। ଆସ ଆମେ ସଭିଏଁ ଭୋଟ ଦେଇ କରିବା ତାଙ୍କୁ ସରପଞ୍ଚ। ଆସ ଆମେ ସଭିଏଁ ଭୋଟ ଦେଇ କରିବା ତାଙ୍କୁ ସରପଞ୍ଚ। ନମସ୍କାର।